ଆସ ଆମେ ଖେଳିବା। ଦୁଇ ହାତ ଟେକିବା। ଦୁଇ ହାତ ଟେକିବା। ଦୁଇ ହାତ ଟେକି ଆମେ ଆକାଶକୁ ଦେଖିବା। ଆକାଶକୁ ଦେଖିବା। ମୁଣ୍ଡ ଆମ ଛୁଇବା। ଅଣ୍ଟା ଆମ ନଇଁବା। ବୁଢ଼ା ଆଙ୍ଗୁଠି ହାତରେ ଛୁଇଁ ତଳକୁ ଆମେ ଚାହିଁବା। କାନ୍ଧ ଆମ ଛୁଇଁବା। ଉପରକୁ ଡେଇଁବା। ଉପରକୁ ଡେଇଁ ଆମେ ଚକା ମାଟିରେ ବସିବା। ଗୋଡ଼କୁ ଦେବା ଲମ୍ବାଇ। ବୁଢ଼ା ଆଙ୍ଗୁଠି ଉଠାଇ ଆଣ୍ଠୁରେ ମୁଣ୍ଡ ଲଗାଇ ଗୋଡ଼କୁ ସିଧା ରଖିବା। ଚକା ପକାଇ ଆମେ ତଳକୁ ମୁଣ୍ଡ ଲଗାଇ ନମସ୍କାର କରିବା। ନମସ୍କାର କରି ଆମେ ପଢ଼ିବାକୁ ବସିବା।